ପଶ୍ଚିମବଙ୍ଗ କୁଚବିହାରର ଶିବକାନ୍ତ ରୟ ଧାରଧାର ହୋଇ ଆଖିରୁ ବୋହିଯାଉଛି ଲୁହ। ପୁଅର ମୃତ୍ୟୁ କଷ୍ଟଠୁ ବଳିଯାଉଛି ଶବ ନିଖୋଜର ଖବର। କରମଣ୍ଡଳର ଟ୍ରାଜେଡିରେ 22 ବର୍ଷୀୟ ଭେଣ୍ଡିଆ ପୁଅକୁ ହରାଇ ନିର୍ବାକ ନିସ୍ତବ୍ଧ ହୋଇପଡ଼ିଥିଲେ ଶିବକାନ୍ତ। ଆଉ ଶେଷରେ କୋହକୁ ସମ୍ଭାଳି ପୁଅର ଶେଷ ଦର୍ଶନ ସହ ଶେଷକୃତ୍ୟ ପାଇଁ ଶବ ନେଇଯିବାକୁ ଭୁବନେଶ୍ୱର ଆସିଥିଲେ। ହେଲେ ଏଠି ଯାହା ଶୁଣିଲେ ତାଙ୍କ ପାଦ ତଳୁ ମାଟି ଖସିଯାଇଛି। କାରଣ ବାପା ଆସିବା ଆଗରୁ ଆଉ କେହି ପୁଅ ବିପୁଲର ଶବକୁ ନିଜର କହି ନେଇଯାଇଛି। ବିହାରର ଜଣେ ବ୍ୟକ୍ତି ଶବକୁ ନେଇଯାଇଥିବା ଜାଣିବା ପରେ ଏବେ ଏମ୍ସ ପରିସରରେ ବାହୁନି ବାହୁନି କାନ୍ଦୁଛି ଅଭାଗା ବାପା। ପୁଅ ତ ଜୀବିତ ଘରକୁ ଫେରିଲାନି, ହେଲେ ଶବକୁ ଫେରାଇ ଆଣିବାକୁ ଗୁହାରି କରୁଛନ୍ତି। ଲଡ଼କା ନାମ ବିପୁଲ ରାୟ, ଚେନ୍ନାଇ ସେ ଆଡ଼ା ଥା। ଏ ଫଟୋ ହମକୁ ଭାଇ କହିଥିଲେ ଓ କୁନ୍ଦ୍ରା ଥେକି ନେଇ ଆସିଲେ। ହଁ, ବାଣେଶ୍ୱର ସେ ମିଳିଲା, ଫେର ବୋଲା ଯେ କିଙ୍ଗ ମେ ଚଲା ଗିଆ, କିଙ୍ଗ ମେ ଗିଆ, କିଙ୍ଗସ ମେ ଗିଆ। ତ କିଙ୍ଗସ ମେ ଓ ଲୋକ ବୋଲା ଏ ଲାସ୍ ତ କାଲ ଚଲା ଗିଆ, ଏ ଲାସ୍ ତ ନେଇ ହେ ଏ ତ ଫିର ଓ ଲୋକ ପୁଲିସ ଲୋକ ବୋଲ ରହା ହେ, ଦୋ ପୁଲିସ ବୋଲ ରହା ହେ ତ ଏ ଲାସ୍ ଚଲା ଗିଆ। ଆର ଇସକା ସକଲ ତ ମିଲ ରହା ହେ, ଇନକା ଉମର 48 ବୋଲ କେ ଏଜ ବୋଲ କେ ଲେକେ ଗିଆ, ବିହାର କା ଆଦମୀ ଲେ ଗିଆ ଉସକୋ, ବିହାର वो परसो दिन में ले गया बोला है। क्या हम क्या कर सकते हैं सर, हम क्या करेगा। ये बिहार मधुबनी अंचल लक्ष्मीश्वर ठाकुर, तांको कुटुंबरे 6 जन लोक भयंकर ट्रेन दुर्घटना रे प्राण हरायछंती। हेले मिलिछि जनकर मृतदेह, बालेश्वर भुवनेश्वर पर्यंत खोजी नयांत हेलेनी। हेले अन्य 5 जनकर कोनोसी खोज खबर नाही। ଟ୍ରେନ୍ ଦୁର୍ଘଟଣାରେ ମୋଟ 288 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 205 ମୃତଦେହ ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିଚୟ ମିଳୁନଥିବା ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ଏଥିପାଇଁ ଏମ୍ସରେ ଥିବା ମୃତଦେହର ଡିଏନ୍ଏ ସାମ୍ପଲ ନିଆଯାଇ ଦିଲ୍ଲୀ ଏମ୍ସରେ ପରୀକ୍ଷା ହେଲା ପରେ ସମସ୍ତ ତଥ୍ୟ ମିଳିପାରିବ। तो ट्रेन हादसे में मुझे फ़ोन कॉल गया, तो मैं वहाँ से आए और आने के बाद में मैं बालेश्वर हॉस्पिटल में ढूँढे, सौरों में ढूँढे, भद्रा में ढूँढे, कटक में ढूँढे और मैं वहाँ से एम्स आए तो वहाँ पे एक वीडियो देखे, पिक्चर देखे स्क्रीन में, तो कुलदीप ठाकुर का मुझे पिक्चर दिखाई दिया। मैंने कुलदीप ठाकुर का सबको पहचान करके मैं अपने गाँव भेज दिया हूँ और 5 का कोई अता पता नहीं चल रहा है। एम्स वाले बोल रहे हैं इसमें देखो कोई फोटो है तो इसमें चिन्हित करो, इसका देखो तो उसमें फोटो तो है नहीं। एक भयावह दुर्घटना को बीतिलानी 5 दिन हेले जाए भी परिचय खोजुची शब, किए बापार शब पाउनी आउ पुअर मृतदेह को अंडाड़ी हेउछि। या भितरे लोकंक सुविधा पाई समस्त मृतदेह को एम्स परिसर को अणा जाइछि। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦୀ ଘୋଷ ଟିଭି।